Hello everyone, welcome to a new video. ତ ଆଜିର ଭିଡ଼ିଓଟା ଗୋଟେ ସ୍ପେଶାଲ୍ ହେବାକୁ ଯାଉଛି ଆଉ ଭେରି ପୁରା ଖାସ୍ ହେବାକୁ ଯାଉଛି, କାହିଁକି ନା ଆପଣମାନଙ୍କ ଭିତରେ ଯେଉଁ ରହିଛି, ଆପଣମାନଙ୍କ ଭିତରେ ଯେଉଁ ଆକ୍ଟିଭିଟି ରହିଛି ଲୁଚିକି, ଯେଉଁଟା ଆପଣମାନେ କେବେ ବାହାରକୁ ବାହାରିବାକୁ ଦେଉନାହାନ୍ତି ବା ବାହାର କରିବା ପାଇଁ କୌଣସି ବି ସେତିକି ସ୍ପେସ୍ ପାଉନାହାନ୍ତି କି କେମିତି ଆମେ କେଉଁ ଜାଗାରେ ଦେଖେଇବୁ। ତ ସେଇ ଜିନିଷକୁ ଆଜି ଖୋଜିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କ ଭିତରେ ବହୁତ କିଛି ଗୁଣ ରହିଛି, ସେ ନାଚିବା, ଗାଇବା, ଚିତ୍ର କରିବା ବା ଆହୁରି ଅନେକ କିଛି କଥା ବା ଅନେକ କିଛି ଗୁଣ ରହିଛି। ତ ତା ଭିତରୁ ମୁଁ ଗୋଟେ ଜିନିଷ ଚୁଜ୍ କରିଛି ବା ଲାଇକ୍ କରିଛି, ଯେଉଁଟା ହେଲା ଆର୍ଟ। ତ ଏହାକୁ ନେଇକି ମୁଁ ଏବେ ଏଇ ଡିସେମ୍ବର 1, ମାନେ 2024ର ଡିସେମ୍ବର 1ରେ ଆରମ୍ଭ କରୁଛି ଗୋଟେ କ୍ଲାସ୍। ତ ଏଇଟା ହେଉଛି 30 ଡେଜ୍ର କ୍ଲାସ୍ ରହୁଛି। ତ ଆପଣମାନେ ଆସିକି ଏହା ସହ ଜଏନ୍ ହୁଅନ୍ତୁ। ତ ଏଇଟା ହେଉଛି ଗୋଟେ 30 ଡେର କୋର୍ସ, ବେସିକ୍ ଟୁ ଆଡ଼ଭାନ୍ସ। ତ ଯେଉଁମାନେ ଡ୍ରଇଂରେ ବା ଆର୍ଟରେ ବିଗନର୍ସ ଅଛନ୍ତି, ତ ସେମାନଙ୍କ ପାଇଁ ଏଇ ମାସଟା, ଏଇ ଯେଉଁ 30 ଡେର କୋର୍ସଟା ଭେରି ଭେରି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକି ନା ପ୍ରଥମ ଥର ପାଇଁ ଓଡ଼ିଆରେ ଆପଣମାନଙ୍କୁ କିଏ ଜଣେ ଆର୍ଟରେ ଟିଚିଂ ଦେବାକୁ ଯାଉଛି। ତ ବୋଧହୁଏ ଓଡ଼ିଆରେ ବହୁତ କମ୍, କେବେ ବି ଓଡ଼ିଆରେ ସର୍ଚ୍ଚ କରନ୍ତୁ, ଦେଖିବେ ଆର୍ଟ କ୍ଲାସ୍ ବହୁତ କମ୍ ଆସିବ, ଯେଉଁମାନେ କି ଶିଖେଇଲା ଭଳିଆ ଜିନିଷ କି ବେସିକ୍ରୁ ଆଡ଼ଭାନ୍ସ କି ଯେଉଁ ସବୁ ଅଛି ଷ୍ଟେପ୍, ବେସିକ୍ରୁ ଆଡ଼ଭାନ୍ସ, ଆଡ଼ଭାନ୍ସରୁ ମୋର୍ ମୋର୍ ଷ୍ଟେପ୍ ଶିଖିବା ପାଇଁ ଦେଖିବେ ଓଡ଼ିଆରେ ନା ବହୁତ କମ୍ ଅଛି। ଖାଲି ଓଡ଼ିଆରେ ନୁହେଁ, ଆମ ଇଣ୍ଡିଆରେ ମାନେ ଆର୍ଟକୁ ନେଇକି ବହୁତ କମ୍ ଲୋକ ଆଗକୁ ବାହାରନ୍ତି। ତ ତାରି ଭିତରୁ ମୋର ଗୋଟିଏ ଛୋଟିଆ ପ୍ରୟାସ। ଆଉ ଏଇଟା ଆମର ପୁରା ଓଡ଼ିଆରେ ରହିବ। ଏଇ ଯେଉଁ 30 ଦିନର କୋର୍ସଟା ଆମର ପୁରା ଓଡ଼ିଆରେ ରହିବ। ତ ଏଇ ଯେଉଁ ରହିଛି କୋର୍ସ, ଏଇଟା ଡିସେମ୍ବର 1ରୁ 30 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଏଇଟା ହେଲା ବେସିକ୍ରୁ ଆଡ଼ଭାନ୍ସ। ଫାଷ୍ଟ ଯେହେତୁ ଏଇଟା ଆରମ୍ଭ କରୁଛି, ତ ପ୍ରଥମେ ପୁରା ଯେଉଁମାନେ ଡ୍ରଇଂରେ ନୂଆ ଅଛନ୍ତି, ଡ୍ରଇଂ କରିବାକୁ ସେମାନଙ୍କୁ ଭାରି ଭଲ ଲାଗେ ବା ସେମାନଙ୍କର ଗୋଟେ ଆକ୍ଟିଭିଟି, ତ ସେମାନେ ଡ୍ରଇଂ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ସେଇଭଳିଆ କିଛି କଥା ମୁଁ ଏଠି ଆପଣମାନଙ୍କୁ ଶିଖେଇବି। ପୁରା ଆରମ୍ଭରୁ ଯେମିତି ଆପଣଙ୍କୁ ହାତ ଧରିକି ଶିଖାଯାଏ, ତ ସେମିତି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ପ୍ରତିଟି ପଏଣ୍ଟ, ପ୍ରତିଟି ପଏଣ୍ଟ ତ ପ୍ରୋଭାଇଡ଼ କରିବାର ଅଛି। ତ ଯେଉଁଠି ବି ଆପଣଙ୍କର ତା ଭିତରେ କିଛି ନା କିଛି ଡାଉଟ୍ ରହିବ, ଏଇ 30 ଡେଜ୍ କ୍ଲାସ୍ ଭିତରେ ଯେଉଁଠି ନା ଯେଉଁଠି ଆପଣଙ୍କର ବି ଡାଉଟ୍ ରହିବ, ତ ଆପଣମାନେ ସେ ଡାଉଟ୍କୁ ସେଇ ଯେଉଁ ଯେଉଁ ଡେରେ ଆପଣଙ୍କର ଯେଉଁ ଯେଉଁ ଡାଉଟ୍ ଥିବ, ସେଇ ସେଇ ଡେରେ ଆପଣମାନେ ତାକୁ କମେଣ୍ଟ କରିବେ ଆଉ ମୁଁ ଆପଣମାନଙ୍କୁ ସେଇଠି ପର୍ସନାଲି ପ୍ରୋଭାଇଡ଼ କରିବି। ଆଉ ତା ଉପରେ ସବୁକୁ ଡାଉଟ୍କୁ ନେଇକି ଯେତେ ସମ୍ଭବ ବା ଯେତେ ଦୂର ଆବଶ୍ୟକ ହେବ, ଆପଣମାନଙ୍କୁ ଏକ୍ସଟ୍ରାରୁ ଏକ୍ସଟ୍ରା ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ତା ପୂର୍ବରୁ ଆପଣମାନଙ୍କର ଯେଉଁ ରହିଛି, ଯେଉଁ କ୍ଲାସ୍ ପୂର୍ବରୁ ଯେଉଁ ସବୁ ମେଟେରିଆଲ୍ ଆବଶ୍ୟକ ବା ଯେଉଁ ସବୁ ଜିନିଷ ଆବଶ୍ୟକ, ସେ ସେ ଜିନିଷ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି। ତ ଦେଖି ସାରିଲା ପରେ ତାପରେ ଯେଉଁ ଆର୍ଟର କିଛି ରୁଲ୍ସ ରହିଛି, ତ ସେ ରୁଲ୍ସ ଫଲୋ କରିବା। ତ ଫାଷ୍ଟ ସେ ମେଟେରିଆଲ୍ ଗୁଡ଼ାକ ଦେଖିଦିଅନ୍ତୁ। ତ let's go. ଆମର ଏଇ ଯେଉଁ ମାଷ୍ଟର କ୍ଲାସ୍ ଆରମ୍ଭ ହେଉଛି, ଯେଉଁ ବେସିକ୍ ଟୁ ଆଡ଼ଭାନ୍ସ ଏଇ ଡିସେମ୍ବର 1ରୁ ଆରମ୍ଭ ହେଉଛି ଆମର ଏଇଟା। ତ ଏଇଟା 30 ଡେର କୋର୍ସ ରହୁଛି। ତ ଏଇଟା ବିଗନର୍ସ ମାନଙ୍କ ପାଇଁ, ଯେଉଁମାନେ ଆର୍ଟରେ ନୂଆ ଅଛନ୍ତି। ତ ସେଇ ଯେଉଁ କ୍ଲାସ୍ ଆରମ୍ଭ ହେଉଛି, ତ ଏଇଟା ତା'ର ଯେଉଁ ସବୁ ମେଟେରିଆଲ୍ ଅଛି, ସେଇ ସବୁ ମେଟେରିଆଲ୍ସ ଆପଣମାନଙ୍କୁ ଦେଖେଇ ଦେଉଛି କି ଯେଉଁ ଗୁଡ଼ାକ ଏବେ ଆପଣ ୟୁଜ୍ କରିବେ। ତ ଫାଷ୍ଟ ରହିଛି ଆମର ପେନସିଲ୍। ତ ପେନସିଲ୍ ହେଉଛି ଆପଣ ଅପ୍ସରାର ୟୁଜ୍ କରିବେ, ତ ଆର୍ଟ ପାଇଁ ଯେଉଁଟା ଭଲ ହେବ, ତ ଏଇ ପେନସିଲ୍ ୟୁଜ୍ କରିବେ। ଫାଷ୍ଟ ପେନସିଲ୍, ଦେନ୍ ନର୍ମାଲ ଇରେଜର୍। ଏଇଟା ମୋର ଚାଇନା ଇରେଜର୍ ଯେଉଁଟା କୁହନ୍ତି, ଏଇଟା ଫ୍ଲେକ୍ସିବୁଲ୍ ଅଛି, ତ ୟାକୁ ମୁଁ ୟୁଜ୍ କରୁଛି। ତ ଏଟାକୁ ବି ଆପଣ ୟୁଜ୍ କରିପାରିବେ, ନହେଲେ ୟାର ଅଲ୍ଟରନେଟିଭ୍ର ଯେଉଁ ନର୍ମାଲ ଅଛି, ତାକୁ ୟୁଜ୍ କରିପାରିବେ। ତ ଏଟା ହେଉଛି ଯେଉଁ ଆସେ ଗୋଟେ ସେଟ୍ ୟାର, ତ ସେଇ ସେଟ୍ରେ ଏଇ ଇରେଜର୍ ହିଁ ମିଳେ। ତ ଏ ଯେଉଁ ମେଟେରିଆଲ୍ ରହିଛି, ଏ ଯେଉଁ ମେଟେରିଆଲ୍ ରହିଛି, ମେଟେରିଆଲ୍ର ଗୋଟେ ସେଟ୍ ମିଳୁଛି ଅନଲାଇନ୍ରେ। ତାର ଲିଙ୍କ୍ ମୁଁ ତଳେ ଦେଇଦେବି, ତ ଆପଣ ସେଠୁ ଯାଇକି ଦେଖିପାରିବେ କ'ଣ କ'ଣ ରହିଛି। ତ ୟାକୁ ବି ଆପଣ ଅନଲାଇନ୍ରୁ ମାନେ ପରଚେଜ୍ କରିପାରିବେ, କିଣିପାରିବେ। ତ ତାପରେ ନେକ୍ସଟ ଇରେଜର୍ ଯାଇଥିଲା। ତାପରେ ପେନସିଲ୍ ସାର୍ପର, ମାନେ ପେନସିଲ୍ କଟର୍ ଯେଉଁଟା ନର୍ମାଲି କୁହାଯାଏ। ତ ଏଇଟା ବି ଆପଣ ଅପ୍ସରାରେ ୟୁଜ୍ କରିବେ। ତ ମୁଁ ରେକମେଣ୍ଡ କରିବି କି ଆପଣ ପେନସିଲ୍ ହଉ, ଇରେଜର୍ ହଉ ବା ଇଏ ପେନସିଲ୍ ସାର୍ପର ହଉ, ୟାକୁ ଆପଣ ସବୁକିଛି ଅପ୍ସରାରେ ହିଁ ୟୁଜ୍ କରନ୍ତୁ। ଆଉ ଯେଉଁ ରବର ଇରେଜର୍ ରହିଲା, ଇରେଜର୍ ବି ଆପଣ ଅପ୍ସରାରେ ୟୁଜ୍ କରନ୍ତୁ। ତ ନେକ୍ସଟ ରହିଲା କ'ଣ ନା ପେନସିଲ୍ ଷ୍ଟାଣ୍ଡ। ଯେଉଁଟା ପେନସିଲ୍ ଷ୍ଟାଣ୍ଡ, ମାନେ ଏଟା ଯେଉଁ ପେନସିଲ୍ ଯେତେବେଳେ ଛୋଟ ହେଇଯାଉଛି, ମୁଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇ ଯେଉଁ ପେନସିଲ୍ ଧର ଛୋଟ ହେଇଗଲା, ଏତିକି ଯେଉଁ ବଳିଲା, ଯେଉଁ ରେଷ୍ଟ ପାର୍ଟ ବଳିଲା, ୟାକୁ ବି ୱେଷ୍ଟ କରିବାର ନାହିଁ। ତ ୟାକୁ ବି ଆପଣ ୟୁଜ୍ କରିପାରିବେ। ତ ଯଦି ଏଇଟା ଆପଣଙ୍କ ପାଖରେ ଅଛି, ତ ଯଦି ଏଇଟା ଆପଣଙ୍କ ପାଖରେ ଅଛି, ତ ଆପଣ ସେ ଛୋଟ ପେନସିଲ୍କୁ ବି ୟୁଜ୍ କରିପାରିବେ ତାକୁ ନ ଫୋପାଡ଼ିକି। କେମିତି ଏଇଟା ଆସିଲା? ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଲକ୍। ଲକ୍ଟାକୁ ପ୍ରଥମେ ଆମେ ତଳକୁ ଖୋଲିବା। ଏଟା ଗୋଟେ ରିଙ୍ଗ ଟାଇପ୍ର ରହିଛି, ତ ଆମେ ତାକୁ ତଳକୁ କରିନେଲେ, this is ଏଇଟା ଲକ୍। ଏଇଟା ହେଉଛି ଲକ୍। ତଳକୁ କଲା ପରେ ଏଇଟା ମାନେ ରହିଲା ବ୍ଲାଙ୍କ, ତ ଫ୍ଲେକ୍ସିବୁଲ୍ ହେବ। ତ ୟା ଭିତରେ ଆମେ କ'ଣ କରିବା? ଏଠି ଏମିତି ପେନସିଲ୍ଟାକୁ ହାଲକା କି ଅଳ୍ପ ଗଳେଇ ଦେବା। ତ ପୁସ୍ କରିଦେଲା ପରେ, ତ ଏଠି ଯେଉଁ ଲକ୍ଟା ରହିଛି, ଲକ୍ଟା ଉପରକୁ ପୁରା ନେଇକି ଲଗେଇଦେବା। ତ ଏଟା ଫ୍ଲେକ୍ସିବୁଲ୍ ଆଉ ହେବ ନାହିଁ, ପୁରା ଟାଇଟ୍ ହେଇକି ରହିଲା। ଏଥର ତାକୁ ଧରିକି ଆମେ ୟୁଜ୍ କରିବା। ତ ଏଟା ଆମ ପାଇଁ ନିହାତି ଆବଶ୍ୟକ, ଯେଉଁମାନେ ଛୋଟ ପେନସିଲ୍କୁ ଆଉ ନଷ୍ଟ ନ କରିବା ପାଇଁ। ଇଏ ଥିଲା କିଛି ଏମିତି। ତ ତାପରେ ନେକ୍ସଟ ଆର୍ଟ ଲାଇନ୍ର ଇଏ ପେନସିଲ୍, 6 ସ୍କେଚ୍ ପେନସିଲ୍। ମାନେ ଏଇଟାର ଅଛି, ଏଇଠି ଦେଖନ୍ତୁ, HB ଠୁ ଆରମ୍ଭ କରିକି 10B ପର୍ଯ୍ୟନ୍ତ ଯେଉଁ ଗ୍ରେଡ଼୍ସ ରହିଛି। ତ ୟାକୁ ସେଡ଼ିଂ କରିବା ପାଇଁ ଏଇଟା ଆବଶ୍ୟକ। ତ ଏଟା ହେଉଛି ମେଡ୍ ଫ୍ରମ୍ ଜାପାନ। ରହିଛି HB, 2B, 4B, 6B, 8B, 10B, ଛଅ ପ୍ରକାରର ରହିଛି ଏଠି। ତ ମୁଁ ଦେଖେଇ ଦେଉଛି ଭିତର କି ତାର କେମିତିକା ସବୁ ସେପ୍ ରହିଛି। ଦେଖନ୍ତୁ, 1, 2, 3, 4, 5, 6 ଏମିତି ରହିଛି। ସବୁ ନମ୍ବର ଅନୁସାରେ ଏହାର ସବୁ ସେଟିଂର କାମ। 2B ଠୁ 10B ପର୍ଯ୍ୟନ୍ତ ଇଏ ରହିଲା। ତ ଦେଖିଲେ ଆପଣ ଇଏ। ତ ଏଇଟା ହେଉଛି ଆପଣ ଆର୍ଟ ଲାଇନ୍ର ଆଣିବେ ପେନସିଲ୍। ତ ଦେନ୍ ରହିଲା ତ ଇଏ ସେଟିଂ କରିବା ପାଇଁ। ତ ସେଟିଂ କରିବା ପାଇଁ ଆଉ ଗୋଟେ ଜିନିଷ ରହିଲା, ଯେଉଁଟା ବ୍ଲେଣ୍ଡିଂ ଟୁଲ୍ସ, ବ୍ଲେଣ୍ଡିଂ ପେପର୍। ଏଇଟା ରହିଲା ଗୋଟେ ବ୍ଲେଣ୍ଡିଂ ଟୁଲ୍, ଯେଉଁଟା ମାନେ ପେନସିଲ୍ ସେଟ୍ କରିସାରିଲା ପରେ ଏହାକୁ ବ୍ଲେଣ୍ଡ କରିବା ପାଇଁ କାମରେ ଆସିବ, ମାନେ ଯେଉଁଟା ସେଟିଂକୁ ପ୍ରପର୍ ୱେରେ ବ୍ଲେଣ୍ଡ କରିକି ମିକ୍ସ ଅପ୍ କରିବ। ତ ଏଟା ବି ଛଅଟା ରୁହେ, ପ୍ରତ୍ୟେକ ପ୍ୟାକ୍ରେ ଛଅଟା ରୁହେ। ତ ନମ୍ବର ୱାନ୍ଠୁ ଆରମ୍ଭ କରିକି, ଏଇଟା ହେଲା ନମ୍ବର ୱାନ୍ଠୁ ଆରମ୍ଭ କରିକି ନମ୍ବର 5, ନମ୍ବର 6 ପର୍ଯ୍ୟନ୍ତ ଏଟା ରୁହେ। ୱାନ୍, ଏଟା ହେଲା 4, 5, 6, ଏଠି 3। ଟୁଟା ମୋ ପାଖରେ ନାହିଁ, ତ ଏଟା ନଷ୍ଟ ହୋଇଯାଇଛି, ତେଣୁ ଟୁଟା ମୋ ପାଖରେ ଏବେ ଆଭେଲେବଲ୍ ନାହିଁ। ତ କିନ୍ତୁ ଛଅଟା ହିଁ ରୁହେ ୟା ଭିତରେ। ତ ତାପରେ ଆଉ ଗୋଟେ ଜିନିଷ ରହିଲା ଏଇଟା। ଏଟା ହେଉଛି, ଆପଣ ଯେତେବେଳେ ଧର ଏ ବ୍ଲେଣ୍ଡିଂ ଟୁଲ୍କୁ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଆବଶ୍ୟକ ହେଉଛି କ'ଣ ନା ଗ୍ରାଫାଇଟ୍। ତ ସେତେବେଳେ ଆପଣଙ୍କ ପାଖରେ ତ ଗ୍ରାଫାଇଟ୍ ପାଉଡ଼ର ପ୍ରଥମରୁ ନଥିବ, ତ ଆପଣ କ'ଣ କରିବେ ନା ଏଭଳି ଗୋଟେ ପେନସିଲ୍ ନେବେ। ପେନସିଲ୍କୁ ନେଇକି ଏଠି କ'ଣ ନା ଘଷିବେ। ଘଷିଲା ପରେ ୟା ଭିତରେ ଗ୍ରାଫାଇଟ୍ ସବୁ ଏମିତି ଲାଗିବ। ତ ଲାଗିଲା ପରେ ଏକୁ ଆପଣ ଏଇ ବ୍ଲେଣ୍ଡିଂ ଟୁଲ୍ରେ କିଛି କିଛି ଏମିତି ସ୍କ୍ରାଚ୍ କରିକି ଉଠେଇକି ଯେଉଁ ଜାଗାରେ ଆପଣଙ୍କର ବ୍ଲେଣ୍ଡ କରିବାର ଥିବ ବା ମାନେ ମାନେ ସ୍କେଚ୍ କରିବାର ଥିବ, ତ ତାକୁ ୟୁଜ୍ କରିବେ। ତ ଯେତେବେଳେ ଆର୍ଟରେ ମୁଁ ୟୁଜ୍ କରିବି, ଯେତେବେଳେ ନେକ୍ସଟ ଶିଖେଇବି ଗୋଟେ ପରେ ଗୋଟେ ଯେଉଁ କ୍ଲାସ୍ରେ, ତ ୟାର ଅରିଜିନାଲ୍ ୟୁଜ୍ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ହୁଏ। ତ ଏଟା ଏମିତି ଥିଲା। ତାପରେ ମୋଷ୍ଟ ଆଉ ଗୋଟେ ଆପଣଙ୍କୁ ମେକଅପ୍ ବ୍ରସ୍ ଦରକାର ହେବ, ଯେଉଁଠି ଆପଣଙ୍କୁ ସେଇ ଯେଉଁ ଗ୍ରାଫାଇଟ୍ ପାଉଡ଼ର ରହୁଛି, ତାକୁ କ୍ଲିନ୍ କରିବା ପାଇଁ ବା ତାକୁ ଆଉ ଟିକେ ପ୍ରପର୍ ବ୍ଲେଣ୍ଡ କରିବା ପାଇଁ ତାକୁ ଆବଶ୍ୟକ ହେବ। ତ ୟାର ବି ୟୁଜେସ୍ ତାରି ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରପର୍ ୟୁଜେସ୍ କ୍ଲାସ୍ ଷ୍ଟାର୍ଟ ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଥିଲା। ଆଉ ମୋଷ୍ଟ ଇଏ ହେଉଛି ଯେଉଁଟା ଆମର ସ୍କେଲ୍। ସ୍କେଲ୍ ବି ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଇଏ ବି ଆମର କାମରେ ନିଶ୍ଚିତ ଆସିବ। ତ ଏଠି ମୁଁ କ୍ଲାସ୍ ଯେହେତୁ ନେଉଛି, ତ ଏଠି ମୁଁ ସେଇଥିପାଇଁ ଛୋଟ ୟୁଜ୍ କରିଛି। ତ ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି କି ସବୁବେଳେ ଏଇ ସ୍କେଲ୍ କ'ଣ ନା ବଡ଼ ୟୁଜ୍ କରିବେ। ତ ବଡ଼ ୟୁଜ୍ କଲେ ଆପଣଙ୍କୁ ଏକାଥରେ ଲଙ୍ଗ୍ ଲାଇନ୍ ଯେଉଁ ଡ୍ର କରିବା ପାଇଁ ମାନେ ସୁଇଟେବୁଲ୍ ହେବ। ତ ଯଦି ଆପଣଙ୍କୁ ଛୋଟ ବି ରଖିଥିବେ ପାଖରେ, କାହିଁକି ନା କେଉଁଠି ଏଙ୍ଗଲ୍ ହଉ ବା ଛୋଟ ଛୋଟ ଜାଗାରେ ବି ୟାକୁ ୟୁଜ୍ କରାଯିବ। ତାପରେ ଲଙ୍ଗ୍ ଲାଇନ୍ ପାଇଁ ବି ଆପଣ ଗୋଟେ ୟାର ବଡ଼ ରଖିଥିବେ। ଷ୍ଟିଲ୍ ସ୍କେଲ୍ ୟୁଜ୍ କରିବେ ନାହିଁ ଯଦି ଆର୍ଟ କରୁଛନ୍ତି। ତ ମୁଁ କହିବି ଏଇ କାଚ ସ୍କେଲ୍ ହିଁ ୟୁଜ୍ କରନ୍ତୁ, ଏଇ ଫାଇବର ସ୍କେଲ୍ ହିଁ ୟୁଜ୍ କରନ୍ତୁ, କାହିଁକିନା ଯେତେବେଳେ ଆପଣ କରୁଥିବେ, ଏ ଯେଉଁ ଷ୍ଟିଲ୍ ସ୍କେଲ୍ ୟୁଜ୍ କରୁଥିବେ, ଯେତେବେଳେ ଗାର ପକାଇବେ ବା ଲାଇନ୍ ଡ୍ର କରିବେ, ଦେଖିବେ ସେଇ ଜାଗାରୁ ଏ ଯେଉଁ ରହିଛି ଆମର ଗ୍ରାଫାଇଟ୍ ଲାଇନ୍ଟା, ସେଇଠୁ ଧୀରେ ଧୀରେ ସ୍କ୍ରାଚ୍ ହେଇକି କଟିଯିବ। ସେଇଥିପାଇଁ ମୁଁ କହୁଛି ୟୁଜ୍ କରନ୍ତୁ ନାହିଁ। ତ ଇଏ ଏତିକି ଥିଲା, ଏମିତି କିଛି ଏଇଟା ଥିଲା ଆମର ଏତିକି ମ୍ୟାଟେରିଆଲ୍। ତ ଆପଣମାନେ ଦେଖିଲେ ଏତିକି ମ୍ୟାଟେରିଆଲ୍। ତ ଆମର ନେକ୍ସଟ ଡିସେମ୍ବର 1ରେ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, କ୍ଲାସ୍ ଦେଖନ୍ତୁ, ମାନେ ବିଗନର୍ସ ମାନେ ତ ଏତିକି ଜିନିଷ ନିହାତି ରଖିଥିବେ। ୟା ଭିତରୁ ଯେଉଁମାନେ ୟାକୁ ବି ଏବେ ନାହିଁ ଆରମ୍ଭରୁ, ତ ଏଇ ଯେଉଁ ବ୍ଲେଣ୍ଡିଂ ଟୁଲ୍ସ, ତ ଆପଣ ସେ ଜାଗାରେ ଟିସୁ ପେପର୍ ୟୁଜ୍ କରିପାରିବେ। ଟିସୁ ପେପର୍ ପ୍ରାୟତଃ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ ନିଶ୍ଚିତ। ତ ମୁଁ ଏଇ ଯେଉଁ ସେଟ୍ଟା ରହିଛି, ଏ ସେଟ୍ ମାନେ ଟୋଟାଲ୍ ଗୋଟେ ପ୍ୟାକ୍ ହେଇକି ମିଳୁଛି ଫ୍ଲିପକାର୍ଟରେ। ମୁଁ ତ ତା'ର ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଚେକ୍ କରିନେବେ। ଆଉ ଯେଉଁମାନେ ବି ମାନେ ଡ୍ରଇଂ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼, ତାକୁ ନିଶ୍ଚିତ କିଣନ୍ତୁ। ତ ଏତିକି ଜିନିଷ ଆପଣଙ୍କର ନିହାତି ଆବଶ୍ୟକ ହେଉଛି। ତ ଏହାପରେ ଆମର ନେକ୍ସଟ ୟାର ସବୁ କ'ଣ କ'ଣ ରୁଲ୍ସ ରହିଛି, ତ ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ ରୁଲ୍ସ ପାଖକୁ ଯିବା। ଇଏ ଥିଲା ମେଟେରିଆଲ୍। ଏହାପରେ ଆମର ନେକ୍ସଟ ରୁଲ୍। ତ ଆର୍ଟ କରିବା ପାଇଁ କ'ଣ କ'ଣ ସବୁ ରୁଲ୍ସ ରହିଛି, ଚାଲନ୍ତୁ ଯିବା। ତ ୟାରି ଭିତରେ ଆପଣମାନେ ତ ସବୁ ମେଟେରିଆଲ୍ସ ଗୁଡ଼ାକ ଦେଖିଦେଲେ ବା ତା ବିଷୟରେ ମୁଁ ଆପଣଙ୍କୁ ପୁରା ଫୁଲ୍ ଏକ୍ସପ୍ଲେନ୍ କରିଦେଲି। ଆଉ ଯାହା ଯାହା ରହିଲା ଡିଟେଲ୍ସରେ ମୁଁ ଆପଣଙ୍କୁ ସେଇ କ୍ଲାସ୍ ଭିତରେ କହିବି କି ଯେଉଁ ଯେଉଁ ଜିନିଷ ଗୁଡ଼ାକ ରହିଲା। ତ ତା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ନାହିଁ, ଯେଉଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କି ଏତେ ସାରା ତ ଜିନିଷ ଦେଖିଲେ, ପେନସିଲ୍ଠୁ ଆରମ୍ଭ କରିକି ସେ ଯେଉଁ ପେପର ବ୍ଲେଣ୍ଡର ପର୍ଯ୍ୟନ୍ତ। ତ ତା ଭିତରେ ଆହୁରି ଗୋଟେ ଜିନିଷ ମିସିଂ ରହିଗଲା। ତ ସେଇଟା କ'ଣ? ତ ଫାଷ୍ଟ ଆପଣମାନେ କମେଣ୍ଟ କରନ୍ତୁ, ତାପରେ ମୁଁ କହିବି। ସବା ଲାଷ୍ଟରେ କହିବି ସେଇ ଜିନିଷଟା କ'ଣ ଛାଡ଼ିକି ଯାଇଛି। ତ ତା ପୂର୍ବରୁ କିଛିଟା ରୁଲ୍ସ, ମାନେ ଆର୍ଟର ଯେଉଁ ରୁଲ୍ ସବୁ ରହିଛି, ସେଗୁଡ଼ାକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆଉ ଯେତିକି ଟୁଲ୍ସ କହିଲି, ତା ଭିତରୁ ଆପଣଙ୍କୁ ନର୍ମାଲି ପେନସିଲ୍, ରବର, ଯେଉଁ ପେନସିଲ୍ ସାର୍ପନର, ଏତିକି ଜିନିଷ ଆପଣଙ୍କୁ ଆପଣଙ୍କ ପାଖରେ ରଖିବାକୁ ପଡ଼ିବ। ଆଉ ଯେଉଁ ମୋଷ୍ଟ ଯେଉଁ ଆର୍ଟ ଲାଇନ୍ର ଯେଉଁ ପେନସିଲ୍ଟା ରହିଛି, ତ ତାକୁ ବି ପାଖରେ ରଖିବାକୁ ପଡ଼ିବ। ତ ଏତିକି ଜିନିଷ ଆପଣ ରଖିଲେ ତ ଫାଷ୍ଟ ଆରମ୍ଭ କରିପାରିବେ। ତାପରେ ତନା ଯେଉଁ ରହିଛି ୟାର ରୁଲ୍, ତ ସେଇ ରୁଲ୍ ଗୁଡ଼ାକ ମୁଁ ସେଇ କ୍ଲାସ୍ ଗୁଡ଼ାକରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଯେଉଁ ଜିନିଷଟା ମୁଁ ଛାଡ଼ି ଯାଇଥିଲି ବୋଲି କହୁଥିଲି, ଯେଉଁ ଜିନିଷଟା ଦେଖେଇ ନଥିଲି ମେଟେରିଆଲ୍ ଭିତରେ, କିନ୍ତୁ ପ୍ରକୃତରେ ସେଇଟା ଦରକାର ଆମ ପାଇଁ, ଏବେ ସେଇଟା ଦେଖଉଛି କି ସେ ମେଟେରିଆଲଟା କ'ଣ, କି ସେ ମେଟେରିଆଲଟା କାମ କ'ଣ, ଯେଉଁଟା ଏତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। କ'ଣ ନା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ରଇଂ ବୁକ୍। ତ ଏତେ ସାରା ତ ଜିନିଷ ଦେଖିଲେ, କିନ୍ତୁ ଏଇ ଡ୍ରଇଂ ବୁକ୍ ବିନା କ'ଣ ଆମେ ଡ୍ରଇଂ କରିପାରିବା? ତ ମୁଁ ଏବେ ପ୍ରୋଭାଇଡ଼ କରିବି ଆପଣଙ୍କୁ। ଆପଣ ଏବେ ନର୍ମାଲ କଷ୍ଟର ଫାଷ୍ଟ ୟୁଜ୍ କରନ୍ତୁ ଡ୍ରଇଂ ସିଟ୍। ତ ଯେହେତୁ ଏବେ ଆପଣମାନେ ବିଗନର୍ ଅଛନ୍ତି, ତ ଫାଷ୍ଟ ନର୍ମାଲ କଷ୍ଟରେ ଯେଉଁ ଡ୍ରଇଂ ସିଟ୍ ରହିଛି ବା ଡ୍ରଇଂ ବୁକ୍ ରହିଛି, ତାକୁ ୟୁଜ୍ କରନ୍ତୁ। ଦେନ୍ ଯେତେବେଳେ ବେସିକ୍ରୁ ଆଡ଼ଭାନ୍ସ କୋର୍ସ ସରିଲା ପରେ ମୁଁ ଆପଣମାନଙ୍କୁ କେଉଁ ବ୍ରାଣ୍ଡର ୟୁଜ୍ କଲେ ଏ ଯେଉଁ ଡ୍ରଇଂ ବୁକ୍ ଭଲ ହେବ ବା ଡ୍ରଇଂ ପେପର୍ ଆଉ ସବୁ କ'ଣ କ'ଣ ତା ଦେହରେ ଏକ୍ସଟ୍ରା ହେଇପାରିବ, ଯେତେବେଳେ ଆଡ଼ଭାନ୍ସରୁ ମୋର୍ ଦେନ୍ ଆଡ଼ଭାନ୍ସ କୋର୍ସ ଆରମ୍ଭ ହେବ, ତ ନେକ୍ସଟ ମନ୍ଥରେ, ତ ସେ ସେତେବେଳେ ମୁଁ ପୁଣି ଏଭଳି ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇଦେବି କି କେଉଁ ଭଳିଆ ସେତେବେଳେ ମେଟେରିଆଲ୍ ଆଉ କେଉଁ କ'ଣ ସବୁ ଆବଶ୍ୟକ, ଆଉ ଏକ୍ସଟ୍ରା ମେଟେରିଆଲ୍ ସବୁ କ'ଣ କ'ଣ ଆଡ଼୍ ହେଲା, ଆଉ କେଉଁ କେଉଁ କଲର୍ ଆପଣ ୟୁଜ୍ କରିବେ, ସେ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ହଁ, ଯେଉଁ କହିଲି କଲର୍, କଲର୍ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓଟେ କରିଦେବି। ତ ଯେଉଁଠି ଆପଣମାନେ କଲର୍ର ୟୁଜେସ୍ କ'ଣ ବା କେମିତି ଆପଣ କଲର୍ର ୟୁଜ୍ କରିବେ ବା କେଉଁ ବ୍ରାଣ୍ଡର କଲର୍ ୟୁଜ୍ କରିବେ, ତ ଆଉ କେଉଁ ବ୍ରାଣ୍ଡର କଲର୍ ୟୁଜ୍ କଲେ କେମିତିକା ତାର ରେଜଲ୍ଟ ଆସେ, ତ ସେସବୁ ଜିନିଷ ମୁଁ ଦେଖେଇଦେବି। ଆଉ କଲର୍ସର ଟାଇପ୍ସ ମଧ୍ୟ ସେଇଠି ଆପଣମାନଙ୍କୁ ଦେଖେଇଦେବି। ତ ତା ପାଇଁ କଲର୍ ପାଇଁ ଗୋଟେ ୱିକ୍ର ସ୍ପେଶିଆଲ୍ କ୍ଲାସ୍ ରହିବ। ସେଟା ଏଇ ଯେଉଁ ଆଡ଼ଭାନ୍ସ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ଦେଖେଇଦେବି ସବୁ। ସେତେବେଳେ ସ୍ପେଶିଆଲ୍ କଲର୍ର ଗୋଟେ କୋର୍ସ ନେଇ ଆସିବି, ଆପଣମାନେ ଦେଖିବେ। ତ ଫାଷ୍ଟ ଆମେ ଏଇ ବେସିକ୍ରୁ ଆଡ଼ଭାନ୍ସ କ୍ଲାସ୍ରେ ଦେଖିବା କି ଆର୍ଟର ସବୁ କ'ଣ କ'ଣ ଷ୍ଟେପ୍ ରହିଛି, କେମିତି କେମିତି ତିଆରି କରାଯାଏ, ଆଉ ଆର୍ଟର ଯେଉଁ ଛୋଟ ଛୋଟ ସବୁ ଭୁଲ ଥାଏ, ଏଇଠୁ ହିଁ ଧରା ପଡ଼ିଯାଏ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଡିସେମ୍ବର 1ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ତ ଫଟାଫଟ ଆସିକି ଜଏନ୍ କରିଯାଆନ୍ତୁ। ଆଉ ହଁ, ମୋର ସ୍ପେଶିଆଲ ଏଇ ଯେଉଁ ଚ୍ୟାନେଲରେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଅଛି, ତ ସେଠି ଯାଇକି ମଧ୍ୟ ଜଏନ୍ କରିଯାଆନ୍ତୁ। ଆଉ ପର୍ ଡେର ଯେଉଁ କ୍ଲାସ୍ ଗୁଡ଼ାକ ହେବ ନା, ସେଇ କ୍ଲାସ୍ ଗୁଡ଼ାକ ସେଠି ଇଜିଲି ପାଇଯିବ। ତ ଆଜି ପାଇଁ ଏତିକି। ତ ଫଟାଫଟ ଡିସେମ୍ବର 1କୁ ଅପେକ୍ଷା କରନ୍ତୁ, ଆଉ ସେବେଠୁ କ୍ଲାସ୍ ଆରମ୍ଭ ହେଇଯାଉଛି।